ମ୍ୟାଚ୍ ସହିପାରିବନି ଡ୍ରାଗନ୍, ଏବେଠୁ ପାଣି ପିଇଲାଣି ପାକିସ୍ତାନ। ରେଡି ହେଉଛନ୍ତି ଆମର ଅପ୍ନା ଆଭେଞ୍ଜର୍ସ, ଶକ୍ତିଶାଳୀ ହେବ ଭାରତର ବର୍ତ୍ତମାନ ଭବିଷ୍ୟତର ସେନା। ଅଗ୍ନିପଥ ଯୋଜନାରେ ଭାରତ ଫାଇଦାରେ ରହିବ, କିନ୍ତୁ ଚୀନ ଓ ପାକିସ୍ତାନ ଡରୁଛନ୍ତି କାହିଁକି? ଦୁଇ ଶତ୍ରୁ ରାଷ୍ଟ୍ର ମିଡିଆରେ ଏବେ ଜୋରଦାର ଚର୍ଚ୍ଚା। ଭାରତ ସରକାରଙ୍କ ବଡ଼ ପଦକ୍ଷେପ ଭାରତକୁ ସଶକ୍ତ କରିବା ସହ ସେମାନଙ୍କ ଅଡ଼ୁଆ ବଢ଼ାଇବ। ତେବେ ବିଶେଷଜ୍ଞଙ୍କ ଆକଳନ ବି ଠିକ୍ ସେଇଆ, ଚୀନକୁ ଚେକ୍ମେଟ୍ ଦେବାକୁ ଅଗ୍ନିପଥ ହେବ ବଡ଼ ଅସ୍ତ୍ର। ଦୁଇ ବର୍ଷ ହେଲା ପୂର୍ବ ଲଦାଖ ଅଞ୍ଚଳରେ 10-15 ହଜାର ଫୁଟ ଉଚ୍ଚତାରେ ଭାରତ ଚୀନ ସେନା ମୁହାଁମୁହିଁ ସ୍ଥିତିରେ। 1597 କିଲୋମିଟର ଦୀର୍ଘ ବାସ୍ତବ ନିୟନ୍ତ୍ରଣ ରେଖାରେ ଚୀନ ସେନାର ସବୁ ଚାଲକୁ ପଣ୍ଡ କରୁଛନ୍ତି ପ୍ରାୟ 40 ହଜାରରୁ ଅଧିକ ଭାରତୀୟ ସେନା। ମାଳଭୂମିରେ ଥିବାରୁ ଅପେକ୍ଷାକୃତ ସୁବିଧାଜନକ ସ୍ଥିତିରେ ଅଛି ଡ୍ରାଗନ୍ ସେନା, କିନ୍ତୁ ଭାରତୀୟ ସେନାଙ୍କ ସାହସ ଆଗରେ ସେ କିଛି ନୁହେଁ। ସେପଟେ 3 ମାସରେ ଥରେ ଭାରତୀୟ ସେନାକୁ ପରିବର୍ତ୍ତନ କରିବାକୁ ପଡ଼େ, କାରଣ ପ୍ରତିକୂଳ ପରିବେଶରେ ଅଧିକ ଦିନ ରହିଲେ ସେନାର ଶାରୀରିକ ଓ ମାନସିକ ବଳ ହ୍ରାସ ପାଇଥାଏ। ଆଉ ଏଭଳି ସ୍ଥିତିରେ ଅଗ୍ନିପଥ ଯୋଜନା ବଡ଼ ସହାୟକ ହେବ। ଚୀନକୁ ସାମ୍ନା କରିବାକୁ ଏଲ୍ଏସିର ସମସ୍ତ 3488 କିଲୋମିଟରରେ ସେନା ମୁତୟନ କରିବାକୁ ପଡ଼ିବ। ଆଗକୁ 24 ଘଣ୍ଟା ପାଟ୍ରୋଲିଂ ଅପେକ୍ଷା ସର୍ଭେଲାନ୍ସ ଡିଭାଇସ୍ ଦ୍ୱାରା ଏଲ୍ଏସିକୁ ମନିଟର କରିପାରୁଥିବ। ଟେକ୍ନିକାଲ କାପାସିଟି ଯୁକ୍ତ ଯୁବକଙ୍କୁ ଅଧିକ ସଂଖ୍ୟାରେ ନିଯୁକ୍ତି ଦେବାକୁ ପଡ଼ିବ, ଆଉ ତାକୁ ଦୃଷ୍ଟିରେ ରଖି ମୋଦି ସରକାରଙ୍କ ଏ ଯୋଜନା। କେବଳ ଚୀନ ନୁହେଁ, ପାକିସ୍ତାନ ବି ଚିନ୍ତାରେ, କାରଣ ନୂଆ ଭାରତରେ ପାକ୍ ଆତଙ୍କବାଦ ଓ ଅନୁପ୍ରବେଶକୁ ଦମନ କରିବାକୁ ବଡ଼ ଯୋଜନା କରାଯାଇଛି। ବିଶେଷଜ୍ଞଙ୍କ ଆକଳନ ଓ ଅଭିଜ୍ଞତାରୁ ନିଆଯାଇଛି ନିଷ୍ପତ୍ତି। ଦେଶରେ କିଛି କୁଚକ୍ରୀ ଯୁବଗୋଷ୍ଠୀଙ୍କୁ ପଥଭ୍ରଷ୍ଟ କରାଉଛନ୍ତି, କିନ୍ତୁ ବିଶେଷଜ୍ଞ କହୁଛନ୍ତି ଏହାର ପ୍ରଭାବ କିଭଳି ଆଗକୁ ରହିବ ତାର ପ୍ରତିକ୍ରିୟା ବର୍ତ୍ତମାନ ପଡ଼ୋଶୀ ପାକିସ୍ତାନ ଓ ଚୀନର ବୟାନକୁ ଦେଖିଲେ ସ୍ପଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।